ଗୋଟିଏ ଗାଁରେ ଥାଏ ଗୋଟେ ପୁରୁଣା ବରଗଛ, ଯାହା ତଳେ ରାତିରେ ଗାଁ ଲୋକେ ଯାଆନ୍ତି ନାହିଁ। କାରଣ ସେଠି ଏକ ଭୂତ ରହୁଛି ବୋଲି ଚର୍ଚ୍ଚା। କେହି କୁହନ୍ତି ସେ ଜଣେ ବୁଢ଼ୀ ମହିଳା, ଯିଏ ରାତିରେ କିଏ ଆସିଲା ବୋଲି ଚିତ୍କାର କରେ। ଗାଁରେ ରହୁଥିଲେ ମଦନ, ଜଣେ ଚତୁର ବୁଢ଼ା। ସେ ଏସବୁ ଭୂତର ଗପକୁ ହାସ୍ୟାସ୍ପଦ ମନେ କରୁଥିଲେ। ଗୋଟେ ସନ୍ଧ୍ୟାରେ ଗାଁର ଯୁବକମାନେ ମଦନଙ୍କୁ ଉସକାଇଲେ, ମଦନ କାକା, ତୁମେ ଯଦି ଏତେ ବୀର, ତେବେ ରାତିରେ ବରଗଛ ତଳେ ଯାଇ ଦେଖାଇ ଦିଅ। ମଦନ ହସି ହସି କହିଲେ, ଠିକ୍ ଅଛି, ମୁଁ ଯିବି। କିନ୍ତୁ ଯଦି ଭୂତ ମିଳେ, ତାକୁ ତୁମ ଘରକୁ ପଠାଇ ଦେବି। ଗାଁ ଲୋକେ ହସି ଉଠିଲେ। ରାତି ପାହିଲା। ମଦନ ଏକ ଲଣ୍ଠନ ଓ ଗୋଟେ ଲାଠି ଧରି ବରଗଛ ଆଡ଼େ ଗଲେ। ଗଛ ତଳେ ପହଞ୍ଚି ସେ ଚାରିଆଡ଼େ ଚାହିଁଲେ, କିଛି ନାହିଁ, କେବଳ ଝିଙ୍କାର ଶବ୍ଦ। ହଠାତ୍ ଏକ ମୃଦୁ କାନ୍ଦଣା ଶୁଣାଗଲା। କିଏ ଆସିଲା? ମଦନ ଡରିଲେ ନାହିଁ। ସେ ବରଂ ଜୋରରେ କହିଲେ, ମୁଁ ମଦନ, ଗାଁର ବୁଢ଼ା। ତୁ କିଏ? ଭୂତ ହେଲେ ବାହାରକୁ ଆମେ ଦୁଇ ଜଣ ଗପିବା। ଶବ୍ଦ ବନ୍ଦ ହେଲା। କିଛି ସମୟ ପରେ ଗଛ ପଛରୁ ଏକ ଧଳା ଆକୃତି ବାହାରିଲା। ମଦନ ଲଣ୍ଠନ ଉଠାଇ ଦେଖିଲେ, ଏ ତ ଗାଁର ମନୋଜ, ଧଳା ଚାଦର ଗୁଡ଼ାଇ ଭୂତ ସାଜିଛି। ମନୋଜ ହସି ହସି କହିଲା, କାକା, ମୁଁ ତୁମକୁ ଡରାଇବାକୁ ଚେଷ୍ଟା କଲି, କିନ୍ତୁ ତୁମେ ତ ଆସିଲେ ବୀର। ମଦନ ମୁରୁକି ହସି କହିଲେ, ମନୋଜ, ତୁ ଭୂତ ସାଜିବା ଆଗରୁ ଗୋଡ଼ରେ ତୋ ନୂଆ ଜୋତା ଖୋଲିଦେ। ଭୂତର ନ ଜୋତା ଥାଏ। ଗାଁରେ ସକାଳେ ଏ ଗପ ଚାରିଆଡ଼େ ଚର୍ଚ୍ଚା ହେଲା, ଆଉ ସମସ୍ତେ ମଦନଙ୍କ ବୁଦ୍ଧିରେ ହସି ହସି ଗଡ଼ି ପଡ଼ିଲେ।